ଚଳିତ ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ ଆରମ୍ଭ ହେଉଛି। ଆସନ୍ତା 10 ସେପ୍ଟେମ୍ବରରେ ସୁପର ଫୋର୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହେବ। ସମସ୍ତେ ଉତ୍ସାହର ସହିତ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି। କାରଣ ଯେତେବେଳେ ଏହି ଦୁଇ ଦଳ 2 ସେପ୍ଟେମ୍ବରରେ ସଂଘର୍ଷ କରିଥିଲେ, ବର୍ଷା ହେତୁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ତେବେ 10 ସେପ୍ଟେମ୍ବରରେ ସୁପର ଫୋରରେ ଖେଳାଯିବାକୁ ଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ମଧ୍ୟ ବର୍ଷାର କଳା ବାଦଲ ଛାଇ ରହିଛି। ଏହି ମ୍ୟାଚ୍ରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହା ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ ମଧ୍ୟ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ସୁପର ଫୋରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 10 ସେପ୍ଟେମ୍ବରରେ କଲମ୍ବୋରେ ଖେଳାଯିବ। ରିପୋର୍ଟ ଅନୁଯାୟୀ, ବର୍ଷା ହେତୁ ଏହି ମ୍ୟାଚ୍ ମଧ୍ୟ ଧୋଇ ହୋଇପାରେ। ଆକ୍ୟୁୱେଦର ଅନୁଯାୟୀ, ମ୍ୟାଚ୍ ଦିନ କଲମ୍ବୋରେ 70% ବର୍ଷା ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ 10 ସେପ୍ଟେମ୍ବରରେ ଦିନସାରା ପ୍ରବଳ ପବନ ରହିବାର ସମ୍ଭାବନା ମଧ୍ୟ ରହିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେପ୍ଟେମ୍ବର 10ରେ କଲମ୍ବୋରେ 45% ଝଡ଼ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ରାତିରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ଧାର ମେଘ ହେବାର ସମ୍ଭାବନା ମଧ୍ୟ ରହିଛି। ଉଲ୍ଲେଖ ଥାଉ କି, ଏହା ପୂର୍ବରୁ 2023 ଏସିଆ କପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 2 ସେପ୍ଟେମ୍ବରରେ ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦ୍ରୁତ ବୋଲରମାନେ ଫ୍ଲାସ୍ କରିଥିଲେ। ଟିମ୍ ଇଣ୍ଡିଆ ମଧ୍ୟ ପୂର୍ଣ୍ଣ 50 ଓଭରରେ ଖେଳି ପାରିନଥିଲେ ଏବଂ 266 ରନ୍ ପାଇଁ ଆଉଟ୍ ହୋଇଥିଲେ। ତେବେ ପାକିସ୍ତାନର ଇନିଂସ ଆରମ୍ଭ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା ଏବଂ ପରେ ମ୍ୟାଚ୍ ବାତିଲ କରାଯାଇଥିଲା।